ପିଲାମାନେ ନମସ୍କାର। ଖେଳରେ ଭଲ ହେଲାନି, ପରୀକ୍ଷାରେ ଭଲ ହେଲାନି, ପ୍ରତିଯୋଗିତାରେ ହାରିଗଲୁ ତ ମନ ଦୁଃଖ କରୁ, ଆଉ ମନେ ମନେ ସଂକଳ୍ପ ନେଉ ଯେ ଆର ଥରକୁ ମୁଁ ନିଶ୍ଚୟ ଭଲ କରିବି, ନିଶ୍ଚୟ ଜିତିବି, ଏଭଳି କିଛି। କିନ୍ତୁ ପୁଣି ନିଜ ନିଜ କାମରେ ଆମେ ଲାଗିଯାଉ, ଆଉ ସେ ସଂକଳ୍ପ, ଶପଥ, ଲକ୍ଷ୍ୟ ସବୁ ଭୁଲିଯାଉ। ପୁଣି ଯେତେବେଳେ ସେଇଦିନ ଆସେ, ଆମେ ପୁଣି ହାରିଯାଇ ପସ୍ତଉ। ହଁ, ଏମିତି ପ୍ରତିଥର ଚାଲେ। କିନ୍ତୁ ଯେଉଁମାନେ ନିଜ ଲକ୍ଷ୍ୟରେ ଅଟଳ ରୁହନ୍ତି, ଅଚଳ ରୁହନ୍ତି, ଆଉ ସବୁବେଳେ ଚେଷ୍ଟା କରନ୍ତି ନିଜ ଲକ୍ଷ୍ୟ ପଥରେ ଆଗେଇବା ପାଇଁ, ସେମାନେ କେବେ ଏଭଳି ଆଚରଣ କରନ୍ତି ନାହିଁ। ସେମିତି ଆମେ ଦେଖିବା, କଷ୍ଟ ସହି ଜଣେ ଏମିତି ଜିନିଷ ଆବିଷ୍କାର କଲେ ଯାହାକୁ ଦେଖି ପୃଥିବୀବାସୀ ଆଚମ୍ବିତ ହୋଇଗଲେ, ଆଉ ତାଙ୍କୁ ମନେ ରଖିଲେ ତାଙ୍କର ଏଇ କୀର୍ତ୍ତି ପାଇଁ। ସିଏ କିଏ କହିଲ? କହିବ, ଆଜି ଆମର ଏଇ ବିଷୟ ମାନିଆରୁ ମ୍ୟାଡ଼ାମ କ୍ୟୁରି, ଶୈଳେଶ ଚନ୍ଦ୍ର ପଟ୍ଟନାୟକଙ୍କର ଏ ଲେଖା। ଆସ ତାହେଲେ ଯିବା ବିଷୟକୁ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡ଼ାମ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କର ସ୍ୱାମୀ ପେରି କ୍ୟୁରି। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ କ୍ୟୁରିଙ୍କ ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ 4 ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ୱର୍ସୋଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେ ମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା ଓ ମାଆଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠପଢ଼ାରେ ତାଙ୍କର ଭାରି ମନ। ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ 2 ପଢ଼ିଦେଲେ ଆମୂଳ ଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇ ଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇବା ବେଳକୁ ଚୌକି ଗୁଡ଼ାକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆଙ୍କୁ ଯେତେବେଳେ ମାତ୍ର 10, ମା ଇହଧାମ ତ୍ୟାଗ କରିଥିଲେ। 2 ପୂର୍ବରୁ ଟାଇଫଏଡ୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଯୋଶିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା।
ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରୀ ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, ହାଏ ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି, ବଡ଼ ଭଉଣୀ ବ୍ରାନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟିଉସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ୍ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର ଖାତା ବହି ତ ଦୂରର କଥା। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବସ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ଦାରିଦ୍ର୍ୟ ବଶତଃ ଦିନେ ଦିନେ ସେ ଉପବାସରେ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ଖାଦ୍ୟପେୟର ଅଭାବ ଓ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରାଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲାଇ ଦେଲା, ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ, ସେ ତାଙ୍କୁ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତ ହେଲେ। ସର୍ବନ୍ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନର ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc ପାସ୍ କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗିପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ, ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇପଡ଼ିଲା ଗଦାଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡିୟମ୍କୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନକରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମୋଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତ ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ, ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି 2-2 ଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫେଡ୍ରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ମ୍ୟାଡ଼ାମ୍ କ୍ୟୁରି ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି
ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ଏହି ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 July 3 ଦିନ ତାଙ୍କ ଜୀବନ ଦୀପ ଲିପିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତା'ର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ। ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ, ଯେଉଁ ରେଡ଼ିୟମ ଯୋଗେ ତାଙ୍କର ଜୀବନ ଗଲା। ସେ ରେଡ଼ିୟମ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି। ପିଲାମାନେ, ବିଷୟ ତ ଆଜି ସରିଗଲା। ଆଗରୁ ତୁମକୁ ଅଭ୍ୟାସ ପ୍ରଶ୍ନ ଦେଇ ଦିଆ ହେଇଥିଲା। ଏହିଭଳି ଭାବେ ଆମ ସହିତ ରହିବ ଏବଂ ଆମ ବିଷୟମାନ ଦେଖୁଥିବ ଏବଂ ସବସ୍କ୍ରାଇବ୍ କରିବ ବୋଲି ଆଶା ରଖୁଛୁ। ତେବେ ଭଲରେ ଥାଅ, ମନ ଦେଇ ପାଠ ପଢ଼ିଥାଉ, ସୁନ୍ଦର ଏବଂ ଭଲ ମଣିଷ ହୁଅ ଜୀବନରେ। ଏତିକି ଆଶା ରଖି ରହୁଛି। ନମସ୍କାର।